ଏକ ଫକୀରଙ୍କ ନିୟମ ଥିଲା ଯେ ସେ ଯୋଉ ଗାଁକୁ ଯାଆନ୍ତି, ମାତ୍ର ସେଠାରେ ପ୍ରକାର ବ୍ୟକ୍ତିଙ୍କ ଘରେ ଖାଆନ୍ତି ଯିଏ ଧର୍ମରେ ଅର୍ଜିତ ଅନ୍ନ ଖାଏ। ଗୋଟେ ଦିନ ସେ ଜଙ୍ଗଲ ମାଧ୍ୟମରେ ଯାଉଥିଲେ। ସେଠାରେ ସେ ଗୋଟେ ବ୍ୟକ୍ତିଙ୍କୁ ଭେଟିଲେ। ଫକୀର ସେଠି ପଚାରିଲେ, ପାଖରେ ଥିବା ଗାଁରେ କିଏ ଅଛନ୍ତି ଯିଏ ଧର୍ମର କମାଇ କରନ୍ତି? ତି କହିଲେ, ଅମୁକ ସାହୁକାର ଅଛନ୍ତି। ଫକୀର ପଚାରିଲେ, ତାଙ୍କ ପାଖରେ କେତେ ଟଙ୍କା ଅଛି? ଲଗଭଗ 1 ଲକ୍ଷ। ତାଙ୍କର କେତେ ପୁଅ ଅଛନ୍ତି? ଚାରିଜଣ। ଫକୀର ସାହୁକାରଙ୍କ ଠାରେ ଗଲେ ଏବଂ କହିଲେ, ଲାଲାଜୀ, ରୋଟି ଖାଇବାକୁ ଚାହୁଁଅଛି। ସାହୁକାର କହିଲେ, ଆସନ୍ତୁ ମହାତ୍ମାଜୀ, ଖୁସିରେ ଖାଆନ୍ତୁ। ତାପରେ ଫକୀର କହିଲେ, ମୁଁ ମାତ୍ର ଦୁଇଟି ପ୍ରଶ୍ନ ପଚାରିବି। ସାହୁକାର କହିଲେ, ହୁକୁମ କରନ୍ତୁ। ତୁମ ପାଖରେ କେତେ ଟଙ୍କା ଅଛି? 50,000। ତୁମ କେତେ ପୁଅ? ଗୋଟିଏ। ଫକୀର ଉଠି ଚାଲିଗଲେ। ସାହୁକାର ଆଶ୍ଚର୍ଯ୍ୟ ହୋଇଗଲେ। ହାତ ଯୋଡ଼ି କହିଲେ, ମହାତ୍ମାଜୀ, ଘଟଣା କଣ? ରାଗ ପଡ଼ିଲେ କାହିଁକି? ମହାତ୍ମା କ୍ରୋଧିତ ହୋଇ କହିଲେ, ମୁଁ ତୁମକୁ ଧର୍ମାତ୍ମା ଭାବିଥିଲି, କିନ୍ତୁ ତୁମେ ତ ଅସତ୍ୟ କହିଲ। ମୁଁ ତୁମ ପୁଅକୁ ନେଇଯାଇଥାନ୍ତି କିମ୍ବା ତୁମର ଟଙ୍କା ଭାଗ କରିଥାନ୍ତି। ସାହୁକାର କହିଲେ, ମହାତ୍ମାଜୀ, ମୋ ଗୋଟିଏ ପୁଅ ପରମାର୍ଥରେ ମୋତେ ସାହାଯ୍ୟ କରେ। ବାକି ତିନି ଜଣ ମଦମାଂସ ଖାଇ ବୁଲନ୍ତି। ମୁଁ ଏପର୍ଯ୍ୟନ୍ତ 50,000 ଟଙ୍କା ପରମାର୍ଥରେ ବ୍ୟୟ କରିଛି। ବାକି ଟିକ କିଏ ନେଯିବେ, ଚୋର କିମ୍ବା ଠକ, ମୋତେ ଜଣା ନାହିଁ। ତେଣୁ ମୁଁ କହିଥିଲି, ମୋ ଗୋଟିଏ ପୁଅ ଅଛି ଏବଂ 50,000 ଟଙ୍କା। ଶେଷରେ, ଧନ ଏବଂ ସମ୍ପର୍କୀୟମାନଙ୍କର ପ୍ରକୃତ ମୂଲ୍ୟ କେବଳ ସେତେବେଳେ ହୋଇଥାଏ ଯେତେବେଳେ ସେମାନେ ଦାନ ଏବଂ ସତ୍ୟ ଧର୍ମର କାର୍ଯ୍ୟରେ ଯୋଗଦାନ କରନ୍ତି।